ରାହୁଲ ପ୍ରତିଦିନ ସକାଳେ ଖେଳିବାକୁ ଭଲ ପାଉଥିଲା। ସେ ସ୍କୁଲକୁ ଯିବାକୁ ଇଚ୍ଛା କରୁନଥିଲା। ତାଙ୍କ ମା ବାପା ବହୁତ ବେଳେ କହୁଥିଲେ, ବାପା ସ୍କୁଲକୁ ଯିବୁ, ତେବେ ଭଲ ଶିଖିବୁ, ଆଗ ବଡ଼ ମଣିଷ ହେବୁ। କିନ୍ତୁ ରାହୁଲ ଶୁଣୁନଥିଲା। ଦିନକର କଥା, ତାଙ୍କ ସାଙ୍ଗ ସୁମନ ସ୍କୁଲକୁ ଆସି ନୂଆ ଗପ, ଗୀତ ଓ ଗଣିତ ଖେଳ ବିଷୟରେ କହିଲା। ସେ କହିଲା, ସ୍କୁଲରେ ଆମେ ଖେଳି ଖେଳି ପଢ଼ୁଛୁ, ଶିକ୍ଷକମାନେ ଗପ କହି ଶିଖାଉଛନ୍ତି। ଏହା ଶୁଣି ରାହୁଲର ମନ ବଦଳିଗଲା। ତା ପରଦିନ ରାହୁଲ ଖୁସି ମନରେ ସ୍କୁଲକୁ ଗଲା। ସେଠାରେ ଶିକ୍ଷକ ତାଙ୍କୁ ସ୍ନେହରେ ବସାଇଲେ। ସେ ନୂଆ ଅକ୍ଷର, ଗୀତ ଓ ଚିତ୍ର ଆଙ୍କିବା ଶିଖିଲା। କିଛି ଦିନ ପରେ ରାହୁଲ ଗାଁର ସବୁଠାରୁ ଭଲ ପଢ଼ୁଥିବା ପିଲା ହେଲା ଏବଂ ସାର୍ମାନେ ବହୁତ ଉତ୍ସାହିତ ମଧ୍ୟ କଲେ। ଏବଂ ରାହୁଲ ସେଠାରୁ ଖୁସି ହୋଇଗଲା ଏବଂ ସେ ବୁଝିଲା ଶିକ୍ଷା ହେଉଛି ଜୀବନର ଆଲୋକ। ତେଣୁ ସେ ସମସ୍ତ ସାଙ୍ଗମାନଙ୍କୁ କହିଲା, ଆସ ସମସ୍ତେ ସ୍କୁଲ ଯିବା, ଶିଖିବା ଓ ଆଗକୁ ବଢ଼ିବା।